ଆଜି ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାର କୋଭିଡ୍ ଏନ୍ଫୋର୍ସମେଣ୍ଟର ରିଭ୍ୟୁ ହୋଇଛି। ଏବେ ପର୍ଯ୍ୟନ୍ତ କୋଭିଡ୍ ଏନ୍ଫୋର୍ସମେଣ୍ଟ ସାଟିସ୍ଫାକ୍ଟ୍ରି ଅଛି। ଦୁଇ ଜିଲ୍ଲାରେ ପୁଲିସ୍ ଭଲ କାମ କରୁଛନ୍ତି, ଦୁଇ ଜିଲ୍ଲାର ଲୋକ ଖୁବ୍ ଭଲ ସାହାଯ୍ୟ କରୁଛନ୍ତି। ସେଥିପାଇଁ ମୁଁ ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାର ଜନସାଧାରଣଙ୍କୁ ଧନ୍ୟବାଦ ଜଣାଉଛି ଏବଂ ପୁଣି ତାଙ୍କ ସେ ନିବେଦନ କରୁଛି କି ଏ କୋଭିଡ୍ କଟକଣାକୁ ପୁରା ଖୁବ୍ ଭଲ କରିକି ପାଳନ କରନ୍ତୁ, ପୁଲିସ୍ ସାଙ୍ଗେ ଶାସନ ସାଙ୍ଗେ ଖୁବ୍ ଭଲ ସାହାଯ୍ୟ କରନ୍ତୁ।